नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय। राम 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 चका नयन राम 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 वैष्णव धन राम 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 चका नयन राम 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 वैष्णव धन इष्टारिष्ट खंडनार्थे राम रघुनंदन राम रामेति राम रामेति राम वरानन इष्टारिष्ट खंडनार्थे राम रघुनंदन राम रामेति राम रामेति राम वरानन इष्टारिष्ट खंडनार्थे राम रघुनंदन राम रामेति राम रामेति राम वरानन इष्टारिष्ट खंडनार्थे राम रघुनंदन राम रामेति राम रामेति राम वरानन राम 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 चका नयन राम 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 वैष्णव धन राम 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 चका नयन राम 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 वैष्णव धन रिष्टारिष्ट खंडनार्थे राम रघुनंदन राम रामेति राम रामेति राम वरानन रिष्टारिष्ट खंडनार्थे राम रघुनंदन राम रामेति राम रामेति राम वरानन राम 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 चका नयन राम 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 वैष्णव धन राम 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 चका नयन राम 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 वैष्णव धन इष्टारिष्ट खंडनार्थे राम रघुनंदन राम रामेति राम रामेति राम वरानन इष्टारिष्ट खंडनार्थे राम रघुनंदन राम रामेति राम रामेति राम वरानन श्री रामंकर स्वरूप ସେଇ ଗୁରୁଙ୍କର ସ୍ୱରୂପ ଯେଉଁ ଅବତାରୀ ପୁରୁଷମାନେ ଏଇ ଧରାଧାମକୁ ଆସୁଛନ୍ତି ଆମରିମାନଙ୍କ ପାଇଁ ଆସୁଛନ୍ତି ସେ ସମସ୍ତ ସଦ୍ଗୁରୁମାନଙ୍କୁ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କ ସ୍ୱରୂପରେ ଏ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି। ମୋର ଇଷ୍ଟଦେବ ଭଗବାନ କ୍ଷୀରାବ୍ଦି ସାଇ ଶିଶୁନନ୍ଦଙ୍କୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସ୍ୱରୂପରେ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଗଣିତ ଶ୍ରୋତାମାନଙ୍କୁ ଜ୍ଞାନୀ ଗୁଣୀ ଭଗବତ ପିପାସୁମାନଙ୍କୁ ଏ ସେବକ ଆପଣଙ୍କର ଗୋଟିଏ ଛୋଟିଆ ପୁଅଟିଏ ଭଳି ଆପଣମାନଙ୍କୁ ପ୍ରଣାମ ନିବେଦନ କରୁଛି। ଆମେ ଭଲ ଭାବରେ ବୁଝିସାରିଲେଣି ଭଲ ଭାବରେ ଜାଣିସାରିଲେଣି ଯେ ଏ ସଂସାର ଭିତରେ ଆମର ସାମର୍ଥ୍ୟ ଆମର ଶକ୍ତି ଆମର ଧନ ଏସବୁ କିଛି କାର୍ଯ୍ୟ କରିବନି ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କୃପା ନ ହେଇଛି। କୋରୋନାର ପ୍ରଥମ ଲହରି ଆସିଲା, ଦ୍ୱିତୀୟ ଲହରି ଆସିଲା, ତୃତୀୟ ଲହରି ଆସିଲା, ଲହରି ପରେ ଲହରି ଆସୁ ଜୀବନରେ ଭବ ସମୁଦ୍ରରେ ଲହରି ଚାଲିଛି, ଲହରି ଚାଲିଛି, ଜୁଆର ଚାଲିଛି। ତଥାପି ମଣିଷ ବୁଝିପାରେ ନା, ତାକୁ ଟିକେ ଭଲ ପାଇପାରେ ନା। ସେ ମାୟାର ଛତା ତଳେ, ମାୟାର ଛତା ଭିତରେ ସେ ରହିଯାଇଛି, ତାକୁ ଦେଖାଯାଉନି। ସେ ଭାବୁଛି ଏଇ ଯୋଉ ଛତା ଅଛି, ସେ ଛତାରେ ଯେତିକି ଅଛି ଦୁନିଆଟା ବୋଧେ ତା, କିନ୍ତୁ ଭଗବାନ ସେତିକି ଭିତରେ ନାହାନ୍ତି। ଆଉ ତାଙ୍କୁ ପାଇବା ପାଇଁ ହେଲେ, ତାଙ୍କୁ ବୁଝିବା ପାଇଁ ହେଲେ ଆମକୁ ପ୍ରଥମେ ଆଗେ ସମର୍ପଣ ଭାବ ଆଣିବାର ଅଛି। ପ୍ରଥମେ ଆଗେ ସେଇ ଆମେ ଆଜ୍ଞା ବହ ଭାବରେ ତାଙ୍କରି ଚରଣାରବିନ୍ଦରେ ଆମ ନିଜକୁ ସମର୍ପିତ କରିବା, ମନ ଭିତରେ ଭଲ ପାଇବା ସୃଷ୍ଟି କରିବା, ପ୍ରେମ ସୃଷ୍ଟି କରିବା, ତେବେ ଯାଇକି ଆମେ ତାଙ୍କୁ ଅନୁଭବ କରିବା। ଜଣେ ପରେ ଜଣେ ଋଷିଙ୍କର ବର୍ଣ୍ଣନା ଆମେ କରୁଛେ, କାହିଁକି କ'ଣ ଏ ସେବକ ସେ ଋଷିଙ୍କର ବର୍ଣ୍ଣନା ନ କଲେ କ'ଣ ଆଉ ପ୍ରସଙ୍ଗ ନାହିଁ?
କାହିଁକି ଆମେ ସେ ଋଷିଙ୍କର ବର୍ଣ୍ଣନା କଲେ କ'ଣ ଆମକୁ ଟଙ୍କା ଦେବ? ନା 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 ନା, ଟଙ୍କାର ଆବଶ୍ୟକତା ଅଛି କେତେବେଳେ? ଯେତେବେଳେ ଆମେ କିଛି ବିନିମୟରେ କିଛି ପାଇବା ସେତେବେଳେ ଟଙ୍କାର ଆବଶ୍ୟକତା, ଯିଏ ସତ୍ୟ। କିନ୍ତୁ ଏ ଧର୍ମକୁ ଉପାର୍ଜନ କରିବା ପାଇଁ ହେଲେ, ଧର୍ମ ରୂପକ ନାବକୁ ତିଆରି କରିବା ପାଇଁ ହେଲେ ଆମକୁ କୃପାର ଆବଶ୍ୟକତା ଅଛି। ଏ ସେବକ ଯେତେବେଳେ ପ୍ରଥମେ ଗୋଟିଏ ଜାଗାକୁ ମୋ ଗୁରୁଦେବ କହିଲେ ତୁମେ ଭାଗବତ କହିବା ପାଇଁ ଯିବ ସାତ ଦିନ, ବାଲେଶ୍ୱରର ଏକ ନିର୍ଦ୍ଦିଷ୍ଟ ଜାଗା ବାଲିଆପଳରେ ପ୍ରଥମେ ମୋତେ ଗୁରୁଦେବ ପଠାଇଥିଲେ, କହିଲେ ତୁମେ ଭାଗବତ ସେଠି କହିବା ପାଇଁ ଯିବ। ବଡ଼ ଆଶ୍ଚର୍ଯ୍ୟ ହେଇଯାଇଛି, ବାପରେ ବାପ, ଗୋଟେ ଦିନ କହିବ? ଲୋକମାନେ ସେଇ ଲୋକ ସେଇ ଲୋକମାନେ ସେଇ ଭଗବତ ପିପାସୁମାନେ କେତେ ଜ୍ଞାନୀ ଗୁଣୀମାନେ ତାଙ୍କ ଆଗରେ ଗୋଟେ ଦିନ କହିବ? ହଁ, ସେଇ ଲୋକଙ୍କର ଗୋଟେ ଦିନ, ସେଇ ଲୋକମାନେ ପ୍ରତିଦିନ, ସେଇ ଭଗବତ ପିପାସୁମାନେ ସତସଙ୍ଗୀମାନେ ପ୍ରତିଦିନ ସାତ ଦିନ ଆସିବେ, ସେମାନଙ୍କୁ ଏ ସେବକ କ'ଣ କହିବ ମନେ ମନେ ଭାବୁଥାଏ। ଦେଖନ୍ତୁ କ'ଣ କହିବ, ଯେତେବେଳେ ସେତେବେଳେ ପର୍ଯ୍ୟନ୍ତ ମୋତେ ଭୟ ଲାଗୁଥାଏ, ଯେତେବେଳେ ପର୍ଯ୍ୟନ୍ତ ଭାବୁଥାଏ ମୁଁ କହିବି, ମାନେ ମୁଁ ତାଙ୍କୁ କହିବି। ଇଏ ପାଟି ପାଟି ଜାଗାରେ ଅଛି, ଆମେ ଆମେ କେବଳ ଗୋଟିଏ ଗୋଟିଏ ମୂର୍ତ୍ତି, ଆମେ ଭାବୁଛେ ସବୁ ଆମେ କରୁଛେ। ନା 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 ନା, କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ, ସିଏ କରୁଛନ୍ତି, ଯାହା ଆମେ କରୁଛେ ତାଙ୍କ ଦ୍ୱାରା ହିଁ ହଉଛି। ଆମେ ଯେମିତି କରୁଥିବା ଆମେ ସେମିତି ହିଁ ପାଇବା। ତେଣୁ ଯେତେବେଳେ ମୁଁ ଯାଇକି ସେ ବାଲେଶ୍ୱରରେ ପହଞ୍ଚିଗଲି, ସେଠି ଯାଇକି ଭାଗବତ ପ୍ରଥମ ଦିନରେ ଅବସ୍ଥାନ କରିଲି, ପ୍ରଥମ ଦିନରେ କଥା ଆରମ୍ଭ କରିଲି, ଦେଖିଲି ପାଖାପାଖି 2000 ଉର୍ଦ୍ଧ ଭଗବତ ପିପାସୁମାରେ ବସିଛନ୍ତି। ଆରେ ଏତେ ଲୋକମାନଙ୍କ ଭିତରେ ପୁଣି କେମିତି କ'ଣ କୁହାଯିବ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣିପାରୁନଥିଲି। ବସିଲି, ଭାଗବତ ଆରମ୍ଭ କଲି, କହିଲି କହିଲି କହିଲି, ମୋତେ ଲାଗିଲା ମୁଁ ଆହୁରି 4 ଘଣ୍ଟା କହିବି, ମୋତେ କଥା ଲାଗିଲା ବହୁତ ସମୟ ଲାଗିଲା, ବହୁତ କମ ହେଲି, କମ ସମୟ ହୋଇଯାଉଛି ନା କ'ଣ ମୋତେ। ଯେତେବେଳେ ଷ୍ଟେଜରୁ ଓହ୍ଲେଇକି ଆସିଲି, ବ୍ୟାସାଶ୍ରମରୁ ଓହ୍ଲେଇକି ଆସିଲି, ଦେଖେ ଏଇ ଜାଗା ସେଇ ଜାଗାରେ ଅନେକ ଭକ୍ତ ଭଗବତ ପିପାସୁମାନେ ବସିଥିଲି, ସେଇଠି ଗୋପାଳ କହୁଥିଲା। ନା, ଆମର ନା ହୁଏ, ଆମେ ପ୍ରଶଂସା ପାଉ, କିନ୍ତୁ ପ୍ରଚ୍ଛଦ ପଟରେ ସେଇ ଥାନ୍ତି, ସେ କୃପା କରନ୍ତି। ସେଇଥିପାଇଁ ବିଶ୍ୱଗୁରୁ ବାୟା ବାବା କହିଲେ ଆମ ସମସ୍ତଙ୍କ ପାଇଁ ଗୋଟିଏ କଥା, ଗୁରୁ ଆଜ୍ଞା ଗୋଟି ଅଟଇ ଗରିଆ ନ ମହିରେ, ସେହି ଆଜ୍ଞା ଘେନି ସୂର୍ଯ୍ୟଟି ପଥେ ଗତି ଆଚରେ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଇଏ ଗୁରୁଙ୍କର ଆଜ୍ଞାକୁ ଯିଏ ପାଳନ କରିଛନ୍ତି, ଗୁରୁଙ୍କର ପ୍ରତିଟି ଶବ୍ଦରେ ରହିଛି ଗୋଟିଏ ସ୍ୱତନ୍ତ୍ର, ତାକୁ ଆମେ ପାଳନ କରିବା ବଡ଼ କଷ୍ଟକର, ତାଙ୍କର କୃପା ନହେଲେ ଆମେ କ'ଣ ପାଳନ କରିପାରିବା, କେବେ ନୁହଁ। ତେଣୁ ସେଇଭଳି ଜଣେ ଗୁରୁଙ୍କୁ ପାଇବା ପାଇଁ, ସେଇଭଳି ଜଣେ ଗୁରୁଙ୍କୁ ପାଇକି ଦିନେ ଭଗବାନଙ୍କୁ ପାଇବାର ଇଚ୍ଛା ଆଶା ଆକାଂକ୍ଷାକୁ ଧରିଥିବା ଜଣେ କିଏ, ଜଣେ ଭକ୍ତଟିଏ, ଜଣେ ଭକ୍ତର କଥାକୁ ଆମେ ଶ୍ରବଣ କରିବା। ଭାଗବତରେ ମହର୍ଷି ପୁଲହଙ୍କ ପତ୍ନୀ ଗତି, ସେମାନଙ୍କର ପୁତ୍ର ଥିଲେ କର୍ମଶ୍ରେଷ୍ଠ ବରିଆନ ଓ ସହିଷ୍ଣୁ। ମହର୍ଷି ପୁଲହଙ୍କର ପତ୍ନୀ ହେଲେ ଗତି, ଆପଣମାନେ ବି ମନେ ରଖନ୍ତୁ, ମହର୍ଷି ପୁଲହଙ୍କର ପତ୍ନୀ ହେଲେ ଗତି, ତାଙ୍କର 3 ପୁତ୍ର କର୍ମଶ୍ରେଷ୍ଠ ବରିଆନ ଓ ସହିଷ୍ଣୁ, 3 ପୁତ୍ର। ଏବଂ ତାପର ସମୟରେ ପୁଣି ଆସିଛନ୍ତି କିଏ, କ୍ରତୁ। କ୍ରତୁଙ୍କର ପତ୍ନୀ ହେଉଛନ୍ତି କ୍ରିୟା, ଯାହାଦ୍ୱାରା କି ଯେଉଁମାନେ, ଆପଣମାନେ ଭାବୁଥିବେ ଏ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଆସୁଛି, କ୍ରତୁଙ୍କର ପତ୍ନୀ ହେଉଛି କ୍ରିୟା, ସେମାନେ 60,000 ଋଷି ଜନ୍ମ କରିଥିଲେ,
ଲେଖା ଯାଇଛି ଭାଗବତରେ ଲେଖା ଯାଇଛି ଆମ ପାଇଁ 60,000 କ'ଣ 60,000 କ'ଣ କେବେ ଜଣେ ଜନ୍ମ କରିପାରିବ ନା ହଁ ଜନ୍ମ କରିଛନ୍ତି କେମିତି ଜନ୍ମଦାତ୍ରୀ ଜନ୍ମଦାତା ଯେଭଳି ଭାବରେ ଜନ୍ମ ଦେବା ପରେ ମାଆଟି ବାପାଟି ଯେଭଳି ଭାବରେ ସନ୍ତାନକୁ ସ୍ନେହ ପ୍ରେମ ଦିଅନ୍ତି ନିଜର ଭାବିକି ସେବା କରନ୍ତି ଆଗୁରୁ କ'ଣ ବର୍ତ୍ତମାନ ମଧ୍ୟ ସେହିଭଳି ଗୁରୁମାନେ ଅଛନ୍ତି ନିଜ ପୁଅ ବୋଲି ଭାବିକି ପିଲାମାନଙ୍କୁ ଶ୍ରଦ୍ଧା କରୁଛନ୍ତି ଅନାଥ ପିଲା ନୁହନ୍ତି ସେମାନେ ସଂସାରରେ କେହି ଅନାଥ ନୁହନ୍ତି ଅସହାୟ ପିଲାମାନଙ୍କୁ ସହାୟ ଦେଉଛନ୍ତି ଯେଉଁମାନେ ଏବଂ ଯେଉଁମାନେ ଶିକ୍ଷିତ କରାଉଛନ୍ତି ଅନ୍ୟମାନଙ୍କୁ ନିଜର ବୋଲି ଭାବୁଛନ୍ତି ବର୍ତ୍ତମାନ ସମାଜରେ ସେଇମାନେ ହେଉଛନ୍ତି ଜଣେ ଜଣେ ଋଷି ଏବଂ ସେଇମାନଙ୍କ ପାଖରେ ସେଇମାନେ ଯାହାଙ୍କୁ ମଣିଷ କରୁଛନ୍ତି ଯେଭଳି ଆମେ ଦେଖିଲେ 60,000 ଋଷିମାନଙ୍କୁ ସେ ଜନ୍ମ ଦେଇଥିଲେ ମାନେ କ'ଣ ମାନେ ଖରାପ ମଣିଷ ନୁହଁ ଭଲ ମଣିଷ ସୃଷ୍ଟି କରିଛନ୍ତି 60,000 ସେ ଭଲ ମଣିଷ ତିଆରି କରିଛନ୍ତି ମାନେ ସେ ଜନ୍ମ ଦେଇଛନ୍ତି ଏବଂ ଇଏ ହେଉଛି ବାସ୍ତବରେ ଜୀବନ ଯେଉଁ ଜୀବନ ଅନ୍ୟମାନଙ୍କୁ ଗଢ଼ିବାରେ ସହଯୋଗ କରେ ତେଣୁ ସେଇଭଳି ଏକ କଥା ସେଇଭଳି ଏ ସଂସାର ଭିତରେ ସେଇଭଳି କଥାକୁ ଆଜି ରାଜା ପରୀକ୍ଷିତ ଶ୍ରବଣ କରୁଛନ୍ତି ସେ କହୁଛନ୍ତି ଯେ ନିଜ ମାୟା ଗୁଣେ ହରି ବିଶ୍ୱ ସଂସାରେ ଦେହ ଧରି ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ ବିଶ୍ୱ ସଂସାରେ ଦେହ ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏ ବିଶ୍ୱ ସଂସାର ଭିତରେ ସିଏ ଦେହ ଧରିକି ଆସିଥାନ୍ତି କେମିତି ଧରିକି ଆସିନା ଆମେ ଟିକେ ଜାଣିଦବା କେମିତି ଆସନ୍ତି ସିଏ ମୂର୍ଖ ପାଖରେ ପହଞ୍ଚି ଯାଆନ୍ତି ସିଏ ହେଉଛି ଭାବରେ ବନ୍ଧା ଯଦି ତମ ଭିତରେ ଭାବ ଅଛି ନା ସେ ତମ ପାଖକୁ ମଧ୍ୟ ଆସିବେ କେମିତି ଆସିବେ ଆମେ ମଧ୍ୟ ସେଇ କଥା ଟିକେ ଜାଣିବା ଜଣେ ମୂର୍ଖ ଭକ୍ତଟିଏ ଥିଲେ ପାଠ ଅଧିକ ପଢ଼ୁନଥିଲେ ଜ୍ଞାନ ଅଧିକ ନଥିଲା ସିଏ ଜଣେ ଚାଷୀଟିଏ ଚାଷ କରେ ଜ୍ଞାନ ନାହିଁ ତାର ଏ ଚାଷୀ ଜଣଙ୍କ ମନେ ମନେ ଚିନ୍ତା କଲା ନା ମୋର ବି ଅଧିକାର ଅଛି ଭଗବାନଙ୍କୁ ପାଇବା ତେଣୁକରି ସେ ଗୁରୁଙ୍କ ପାଖକୁ ଗଲେ ଗୁରୁଙ୍କ ପାଖରେ ପହଞ୍ଚିଗଲେ ଆଉ ସଂସାରରେ ଆପଣମାନେ ବି ଚିନ୍ତା କରନ୍ତୁ ଆପଣମାନଙ୍କର ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ ତାଙ୍କୁ ଗୁରୁଙ୍କ ପାଖକୁ ନିଅନ୍ତୁ ଏବେଠାରୁ ତାଙ୍କ ଜୀବନ ପାଇଁ ଏକ ଅଙ୍କୁଶ ତିଆରି କରନ୍ତୁ ଏବେଠାରୁ ତାଙ୍କ ଜୀବନ ପାଇଁ ଜଣେ ମାର୍ଗଦର୍ଶକ ତିଆରି କରନ୍ତୁ ଯେଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟ ତାଙ୍କ ପାଇଁ ତିଆରି କରୁଛନ୍ତି LIC ତିଆରି କରୁଛନ୍ତି ତାଙ୍କର ଲାଇଫ୍ ଇନ୍ସୁରାନ୍ସ ଯାହା ବି ଯାହା ଯାହା ରହୁ ସବୁ ରହିଛି ତାକୁ ସବୁ ତାଙ୍କ ପାଇଁ ତିଆରି କରିଦେଉଛନ୍ତି ସେଭଳି ଭାବରେ ତାଙ୍କ ଜୀବନ ପାଇଁ ଇନ୍ସୁରାନ୍ସ ହେଉଛନ୍ତି ବାସ୍ତବରେ ଗୁରୁ ଜନ୍ମ ଜନ୍ମାନ୍ତର ପାଇଁ ଯିଏ ସାଥୀ ସେହି ସାଥୀକି ତାଙ୍କ ଜୀବନ ଟିକେ ଜଡ଼ିତ କରିଦେଉଛନ୍ତି ଇଏ ହେଉଛି ପ୍ରତିଟି ପିତାମାତାଙ୍କର କର୍ତ୍ତବ୍ୟ କୃଷି ଜଣଙ୍କ ଚିନ୍ତା କଲେ ମନେ ମନେ ଭାବିଲେ ମୁଁ କ'ଣ କରିବି ଭଗବାନଙ୍କୁ କେମିତି ପାଇବି ଭଗବାନଙ୍କର ନାମ ନେବି ମୁଁ ତ ମୂର୍ଖ ଲୋକ ସମସ୍ତେ କାଳେ କହୁଛନ୍ତି ଜ୍ଞାନୀ ଗୁଣୀମାନେ ପଣ୍ଡିତମାନେ ଭଗବାନଙ୍କୁ ପାଇଯାଉଛନ୍ତି ବହୁତ ବହୁତ ଶ୍ଳୋକ ପଢ଼ିକି ମୋ ପାଖରେ ତ ସେମିତି ଶ୍ଳୋକର ଜ୍ଞାନ ନାହିଁ ସେଇଭଳି ଜଣେ ମୁଁ ଜ୍ଞାନୀ ମଣିଷ ନୁହଁ ତଥାପି ମୁଁ ଭଗବାନଙ୍କର କୃପା ପାଇବି କିଭଳି ସିଏ ଭଗବାନଙ୍କୁ ପାଇବା ପାଇଁ ଆଜି ଗୁରୁଙ୍କ ପାଖରେ ପହଞ୍ଚିଗଲେ ଗୁରୁଙ୍କୁ ଯାଇକି ପ୍ରଣାମ କରୁଛନ୍ତି ହେ ଗୁରୁଦେବ ଆପଣ ହିଁ ମୋତେ ଜୀବନର ଉଚିତ ମାର୍ଗ ଦେଖାନ୍ତୁ ଯଦି ଆପଣ ମୋତେ ଉଚିତ ମାର୍ଗ ନ ଦେଖାଇବେ ଉଚିତ ପଥ ନ ଦେଖାଇବେ ଆଉ ମୋତେ କେହି ଦେଖାଇ ପାରିବେନି ମୁଁ ଜଣେ ମୂର୍ଖ ମୋ ପାଖରେ ଜ୍ଞାନ ନାହିଁ ମୋ ପାଖରେ ସେଇଭଳି ବିଦ୍ୟା ନାହିଁ ଯେଉଁଥିପାଇଁ କି ମୁଁ ସହଜରେ ଭଗବାନଙ୍କୁ ପାଇପାରିବି ଆପଣ ମୋତେ ସରଳ ମାର୍ଗ କହିଦିଅନ୍ତୁ ଗୁରୁ ଟିକେ ହସିଦେଲେ କହିଲେ ଆଚ୍ଛା ଆଚ୍ଛା
तुम्हें अत्यंत सरलतार सहित सरल नाम टे कौच तुम्हें भगवान डाक बोझे मेघ आसु थाए मेघ देख भाभीदे कौन देख पार कौन ये ना मेघ जोश अच्छी तुम्हें गोटे नाम कर कौन आसुचे ना मेघ तुम्हें प्रति क्षण प्रति समय चाषी लोक चाष कर तुम्हें तुम कर्म पथे आगे जीव तुम्हें कह मघवान मघवान जाच मघवान किए ना मुझे जान तेणुक तो कही पार न ठीक तेज कह मघ मोचन कहले मेघ को अनदेले मेघ को अन मन चिंता कले हाँ मो पटे बस मघ मोचन ना कौन कह मघ ना हो पार नहीं कौन कह ना अघमोचन कह सेठ कह अघमोचन से कह कघमोचन कहले प्रतिक्षण अघमोचन कहवाई गुरुदेवता निर्देश कले अघमोचन कह कले अघ हूँ पाप अघ अर्थ पाप मोचन हूँ पाप को छड़ाई दिए से अघमोचन तो ठारु जहाँ पाप अच्छी तो ठारु पाप छड़े नहीं तो पुण्य देवे भगवान तेणुक तू प्रतिक्षण अघमोचन कह से युवक जनक से चाषी जनक से अज्ञानी जनक से गुरुदेव पाखर आईला पाखर गोटे पोखरी पड़ा पोखरी कूल सुंदर सुंदर पद्म होता से पोखरी को देखीदेपर सी मंत्र अटा को भूलीगला घमोचन घमोचन हो चाषी जनक आग गला चाष करा दिन पर दिन बीतीगला किंतु से नाम से चिंताधारा से भाव से प्रेम से भल पाइवा को नहीं से खाली कह घमोचन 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 ये घमोचन घमोचन होता बेले देखु केमी भगवान कृपा गुरु कृपा केमी केमी आम जीवन रे तांकरी कृपा चली आसे घमोचन घमोचन कौ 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 भगवान नारायण वैकुंठपुर बसी टिके मुड़ुक हसीदे पाखरे माँ लक्ष्मी थी अचानक प्रभु जिते बड़े हसीदेचंती जे गंभीर भाव में बसी था प्रसन्न बदन में बसी था आज से हसीदे माँ लक्ष्मी पचारुचंती प्रभु आपण एमती हसीदे कहीं ना मु बड़ आनंद मोर अनेक अनेक भक्त अच्छा सत किंतु एमती किसी भक्त अच्छा मत अनेक नाम शास्त्र नाम डाकती किंतु ये भक्त आज मत गोटे नुआ नाम डाकुची कौन डाकुची ना सी डाकुची घमोचन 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 किए कह मु कहबी किए ये किमितिया नाम ताला आम टे जाना चल आम टे मृत्युपुर को जी लक्ष्मी नारायण निजे वैकुंठ को छाड़ी मृत्युपुर आसिक पहुँचीगले मृत्युपुर भक्त जनक चाष कर हाथ में चली काम मुखरे चली नाम हाथ में काम करुचंदी मुखरे नाम करुचंदी आमे भाव भागवत कहचे ये सेवक मध्य आपण को कही गोटे कथा आपण मैंने जो कर्म रुहतु ना कहीं हाथ में काम करतु मुखरे नाम करतु घमोचन घमोचन कही से कम कर चाष चली से क्षेत पाखरे माने बिल पाखरे बड़ खाल थिला भगवान एवं माँ लक्ष्मी दुई जन छद्म बेश धारण करिले भगवान कहले मुए खाल रे लुचि जाऊची तमे जाओ जहाँ बुझिवार अछि मो भक्त तारु तमे बुझ माँ लक्ष्मी छद्म बेश धारण करी जाएंगी भक्त पाखरे पहुंची गले भक्त तार नाम करुची काम करुची लंगल हल करी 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 जालेची माँ लक्ष्मी कहउचंती छदमेशरे तमे कहा को डाकुच तमे कहा को डाकुच सी किए तमे कहा को डाकुच सी किए
से किए से किए ये माने बह ये कौन करते हैं ना से चासी जनों को चासी भक्त जनों को मूर्ख भक्त जनों को सी भावते हैं काले मोर नाम नष्ट हो नाम छाड़ी देवी मुझे काम करूँ पुणी नाम कहीं छाड़ी भी कहीं सी कौन कले ना बारंबार पुणी जिते पचारे सी रागी जाएंगी विरक्ति भाव में कहीदे मु तो स्वामी की डाकुच माँ लक्ष्मी टी संची गले इरे इरे अरे ये कौन जानी पाला ना कौन बोध हुए मत जानी पारा बोध हुए से माँ लक्ष्मी से कौन कले पुणी पछ पछ गोड़े सी पुणी हल धरिक बुलू था सी से भाव में नाम करूँ हल करूँ कम करूँ नाम करूँ कम करूँ नाम करूँ तो चरित मुखे बखाणी तोर महिमा गाई बाया गीतार कौन देखु तो चरित मुखे बखाणी तोर महिमा गाई जीवन सार्थक करी बुद्धि बताई गोविंद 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 भज राधे गोविंद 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 भज राधे गोविंद चरित्र को आम गायक नाम को गायक आम आम जीवन को आम जीवन को सार्थक करवा आम मुख को आम सार्थक करवा आम समय को सार्थक करवा तेणु से सांगे सांगे पुणी आउ थे पचार जाणी सारे बोध हुए मो स्वामी की जाणीदेला ये बोध मत जाणीदे कहले देखा मो स्वामी कौटी रुंती कहला तुम स्वामी भाई से खालर अच्छा ये आश्चर्य गले माँ लक्ष्मी फेरी आसिले पहुँची गले कहले भगवान प्रभु नारायण तुम भारी आस निजर स्वरूप को देखाओ तुम भक्त तुमको जाणी सारा बास्तव में जाणि ना सी कौ कौ रागरे कहीदेला तेणु प्रिय सज्जन भगवान से दिव्य मूर्ति दर्शन कर निज जीवन को कृतार्थ करे कहीं घटे आपण मैंने जानते कि गुरु नाम को स्मरण कर गुरु नाम उपर दृढ़ विश्वास कर आज से विश्वास से भल पाइबा प्रेम एवं भगवान प्रति श्रद्धा आज भगवान को दर्शन कराइबारे सुजोग लाभ करी से भगवान को दर्शन करिले आम जीवन से अनेक सुजोग आम पाई आसुची से सुजोग को आम छाड़ उचित नुह भगवान को दर्शन कले कहिले जे आपण एई हे भक्त तुम एई मो पाखरे श्रेष्ठ जेहेतु तुम्हें मोते श्रद्धार सहित तुम्हें कौन राखुच तुम्हें जाणिना किंतु तुम भावरे एते शक्ति अच्छी जो शक्ति पाई निजे मु तुम आगरे छिड़ा ये सज्ज भगवान को पाई भक्त आमे मध्यो आज भावरे भागवत कथा कहिबारे सुनिबारे मध्यो सुजोग पाई जाइछिंदी यार अर्थ आमे प्रतिदिक्षण रे आमे तांकु उपलब्धि करूछि तेणु प्रिय सज्जन आमे आम जीवन पाई आम परिवार पाई आम समाज पाई प्रतिदिन अभ्यास रे आमर भल पाइबारे आमर प्रेम रे श्रद्धारे आमे साहित्य रखिबा सेभली भावरे किबली भजमन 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 भजु थारे भागवत कथा सुने गाई मुंडे बोली अरु थारे व्यथा सुने गाई मुंडे बोली अरु थारे व्यथा भजमन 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 भजु थारे भागवत कथा तुने गाई तुने बोली अरु थारे व्यथा तुने गाई मुंडे बोली अरु थारे व्यथा तुने गाई मुंडे बोली अरु थारे व्यथा।